ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ବଦଳିଲା ନିଷ୍ପତ୍ତି ଚଉଦରୁ ନୁହେଁ ଅଠେଇଶରୁ ସ୍କୁଲ ଯିବେ ପ୍ରଥମରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ ଓଡ଼ିଶା ରାଜଧାନୀରେ ଚାଞ୍ଚଲ୍ୟ ଓୟୁଏଟି କ୍ୟାମ୍ପସ୍ରେ ମହିଳା ପ୍ରଫେସରଙ୍କ ଆତ୍ମହତ୍ୟା ଭିଜିଲାନ୍ସ ଜାଲରେ ଅତିରିକ୍ତ ଜିଲ୍ଲାପାଳ ଆୟ ବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ସାତଟି ସ୍ଥାନରେ ଚାଲିଛି ଚଢ଼ାଉ ସୁନ୍ଦରଗଡ଼ ଓଏସ୍ ବିଧାନ ପରିଷଦ ଗଠନ ପାଇଁ ଓଡ଼ିଶା ସରକାରଙ୍କଠୁ କୌଣସି ପ୍ରସ୍ତାବ ହସ୍ତଗତ ହୋଇନାହିଁ କହିଲେ କେନ୍ଦ୍ର ଆଇନ ମନ୍ତ୍ରୀ ରାଜ୍ୟରେ କମୁଛି କରୋନା ମିଟର ଚବିଶ ଘଣ୍ଟାରେ ବାହାରିଲା ଏକ ହଜାର ପାଞ୍ଚଶହ ବାସ୍ତରି କରୋନା ପଜିଟିଭ୍ ରାଜ୍ୟରେ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସମ୍ଭାବନା ତିନିଦିନ ଯାଏ ଜାରି ରହିବ ଶୀତର ପ୍ରକୋପ ଓଡ଼ିଶା ହାଇକୋର୍ଟରେ ତିନି ଜଣ ନୂଆ ଜଜ୍ ନିଯୁକ୍ତି ହୋଇଛନ୍ତି ଏନେଇ ଆଜି କେନ୍ଦ୍ର ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରିଛି ଅନୁଭବଙ୍କ ବାନ୍ଧବୀ ଜାଗ୍ରତି ସୁକାଙ୍କ ନାଁରେ ଅଭିଯୋଗ ଆଣିଲେ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜି ତପସ୍ୱିନୀଙ୍କୁ ଦାସଙ୍କୁ ମିଳିଛି ଭରଣ ପୋଷଣ ବାବଦକୁ ସତର ହଜାର ଟଙ୍କା ମମିତା ମେହେର ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ବୁଧବାର ସ୍ଥାନୀୟ ଏଚ୍ଡିଜିଏମ୍ କୋର୍ଟରେ ହାଜର କରି ପୁଣି କଣ୍ଠାବାଞ୍ଚି ଜେଲ୍କୁ ପଠାଇ ଦିଆଯାଇଛି ଦୁଇ ହଜାର କୋଡ଼ିଏ ମସିହାରେ ଏଗାର ଦଶମିକ ଆଠ ପ୍ରତିଶତ ବଢ଼ିଛି ସାଇବର କ୍ରାଇମ୍ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସୂଚନା ଉତ୍ତରପ୍ରଦେଶ ନିର୍ବାଚନରେ ପ୍ରଥମ ପର୍ଯ୍ୟାୟରେ ଦୁଇ ହଜାର ସତର ତୁଳନାରେ ତିନି ପ୍ରତିଶତ କମ୍ ମତଦାନ ହିଜାବ ସମର୍ଥନରେ ପ୍ରୟାଗରାଜରେ ପ୍ରଦର୍ଶନ ରାଜରାସ୍ତାକୁ ଓହ୍ଲାଇଲେ ମୁସଲିମ୍ ମହିଳା ଉତ୍ତରପ୍ରଦେଶରେ ଆଜି ଶାହାଜାଁପୁର ବରେଲିରେ ନିର୍ବାଚନ ପ୍ରଚାର କରିବେ ଅମିତ ଶାହା ବିଜେପିରେ ଭଲ ଲାଗୁନି ଟିଏମ୍ସିକୁ ଫେରିବାକୁ ଶୁଭେନ୍ଦୁଙ୍କ ଇଚ୍ଛା ଆର୍ଡିଜେଏରେ ଫାଟ ଭାଷଣ ଦେଉଥିଲେ ତେଜସ୍ୱୀ ଯାଦବ ମଞ୍ଚରୁ ଉଠି ପଳାଇଲେ ତେଜ୍ ପ୍ରତାପ ମାନାଲି ଲାହାଉଲ୍ ସ୍ଥିପ ଉପତ୍ୟକାକୁ ସଂଯୋଗ କରୁଥିବା ରାଜପଥର ରୋହତଙ୍ଗ ଗିରିପଥରେ ନିର୍ମିତ ଅଟଳ ଟନାଲ ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇଛି କଠିନ ପରିଶ୍ରମ କରି ଚାଷୀରୁ କନେଷ୍ଟବଳ ପରେ ପିଏଚ୍ଡି କରି ପ୍ରଫେସର ହେଲେ ଅରବିନ୍ଦ ପେରୁୱାଲ ରେଳ ଧାରଣାରେ ଦୁଇ ଫାଙ୍କ ମଧ୍ୟରେ ଶୋଇପଡ଼ିଥିଲେ ମଦ୍ୟପ ଯୁବକ ଟ୍ରେନ୍ ଅତିକ୍ରମ କରିଥିଲେ ବି ପାଇଲେ ଜୀବନ ଯେକୌଣସି ସମୟରେ ଲଢ଼େଇ ହୋଇପାରେ ନିଜର ନାଗରିକଙ୍କୁ ୟୁକ୍ରେନ୍ ଛାଡ଼ିବାକୁ କହିଲା ଆମେରିକା ଆଇପିଏଲ୍ର ମେଗା ନିଲାମ ଚେନ୍ନାଇ ସୁପର କିଙ୍ଗ୍ସ ପାଇଁ ବଡ଼ ଭୂମିକା ନେବେ ଧୋନି ଭାରତ ୱେଷ୍ଟଇଣ୍ଡିଜ୍ ତୃତୀୟ ଦିନିକିଆ ଆଜି ଶେଷ ମୁକାବିଲା ଜିତି ସମ୍ମାନ ରଖିବାକୁ ଉଦ୍ୟମ କରିବେ ଅତିଥି ଟିମ୍